ଜୟ ଜଗନ୍ନାଥ। ମୋର ଓଡ଼ିଶା ଡ୍ରାଇଭର ମା ସାଙ୍ଗର ସମସ୍ତ ଭାଇମାନଙ୍କୁ ନମସ୍କାର। ମୋର ପଞ୍ଚପାଣ୍ଡବ ଭାଇମାନଙ୍କୁ ନମସ୍କାର। ସପ୍ତଷୃଷି ଭାଇମାନଙ୍କୁ ନମସ୍କାର। ମୋର ଓଡ଼ିଶାର ପଦକ ଦେଉଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଓଡ଼ିଶା ଡ୍ରାଇଭର ମା ସାଙ୍ଗ ଏକ ଏମିତି ଏକ ପ୍ଲାଟଫର୍ମ ଯାହାକି ପଞ୍ଚପାଣ୍ଡବ ଭାଇମାନେ ଏମିତି ଏକ ପ୍ଲାଟଫର୍ମ ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବହୁତ ସାହାଯ୍ୟ ସହଯୋଗ ଏଥିରେ ଆମେ ପାଉଛେ। ଆଗରୁ ଆମେ ହଇରାଣ ହରକତ ହେଉଥିଲେ, ଯେଉଁଠି ଗାଡ଼ି ଖରାପ ହେଉଥିଲା ଆମକୁ ବହୁତ ଅସୁବିଧା ଭୋଗ କରୁଥିଲେ। ବର୍ତ୍ତମାନ ପଞ୍ଚପାଣ୍ଡବ ଭାଇ ଯେଉଁ ପ୍ଲାଟଫର୍ମଟି ଆଣିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ସାହାଯ୍ୟ ସହଯୋଗ ମିଳୁଛି। ଆଉ ଭାଇ, ମୁଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବନମାଳିପୁର ଜିପ୍ର ମୁଖ୍ୟ ଆଡ଼ମିନ୍ ଭାଇ। ଆଡ଼ମିନ୍ ପଦ ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଲୋକଙ୍କ ସାହାଯ୍ୟ ସହଯୋଗ ସବୁକିଛି ବର୍ତ୍ତମାନ ଭାଇମାନେ ପାଇପାରୁଛନ୍ତି, ସେଥିପାଇଁ ଭାଇ ବହୁତ ଖୁସି ଲାଗୁଛି। ମୋର ଅଜୟ ଭାଇଙ୍କୁ ନମସ୍କାର ଖାସ କରିକି, ସେଥିପାଇଁ ଭାଇ। ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି, ଯାହାକି ଛୋଟ ଚ୍ୟାନେଲ, ଯାହାର ନାଁ ହେଉଛି MS ଓଡ଼ିଶା ଟ୍ରାନ୍ସପୋର୍ଟ। ଆଜିର ଭିଡ଼ିଓ ହେଉଛି, ମୁଁ କ'ଣ ପାଇଁ ଭିଡ଼ିଓ କରୁଛି ନା, ଆଜି ଆମର ଯେଉଁ ଅଗଷ୍ଟ 15 ଦିନ ଆମର ବାଲିପାଟଣା ବ୍ଲକରେ ସ୍ୱାଧୀନତା ଦିବସ ପାଳନ ହୋଇଥିଲା, ପତାକା ଉତ୍ତୋଳନ ହୋଇଥିଲା, ସେଇ ବିଷୟରେ ଭାଇ ଭିଡ଼ିଓ କରିଛି। ଭାଇ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ଦେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ କରିବି ସେଇଟା ତୁରନ୍ତ ଆପଣମାନଙ୍କ ପାଇଁ ପହଞ୍ଚିବ। ସେଥିପାଇଁ ମୋର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଭାଇମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଥରକ ଆମେ ଦେଖିବା ଆମର କେମିତି ମହାସଂଘ ବାଲିପାଟଣା ବ୍ଲକରେ, ମାନେ ଆମ ଅଫିସ୍ ବ୍ଲକରେ କେମିତି ପାଳନ କରାହେଇଛି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15। ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଦେଖ ଆମେ ସବୁ ବାହାରିଲୁ ଏଇନା, ଆଉ ଆମର ପତାକା ଉତ୍ତୋଳନ ଆଜି ହେବ ବ୍ଲକରେ ମଧୁବନ ସ୍ଥିତ ଅଫିସରେ। ଆମେ ସବୁ ବାହାରିଲୁ, ଆଉ ଆମେ ବର୍ତ୍ତମାନ ଷ୍ଟାଣ୍ଡରେ ଅଛୁ, ଆଉ ପିଲା କେହି ଜଣେ ହେଲେ ଆମେ ବାହାରିଯିବୁ। ଜୟ ଜଗନ୍ନାଥ ଭାଇମାନେ, ପଞ୍ଚପାଣ୍ଡବ ଭାଇଙ୍କୁ ନମସ୍କାର, ସପ୍ତଷୃଷି ଭାଇମାନଙ୍କୁ ନମସ୍କାର, ଓଡ଼ିଶା ଡ୍ରାଇଭର ମୋ ସାଙ୍ଗରେ ପଦପଦେ ଥିବା ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇମାନେ, ଆଜ୍ଞା।
ମୋର ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମେ ଆଜି ଏଠି 75ତମ ସ୍ୱାଧୀନତା ଦିବସରେ ଆମେ ଏଠି ଏକତ୍ରିତ ହୋଇଛେ, ଯେଉଁଟାକି ଏକତ୍ରିତ ହୋଇଛେ। ତେଣୁକରି ମୁଁ ଆଶା ରଖୁଛି ସମସ୍ତ ଭାଇମାନେ ଆମେ ଏମିତି ଏକତ୍ରିତ ହୋଇ ରହିବା। ଆଶା କରିବା ଆଗାମୀ ଦିନ ଆହୁରି ଆମର ଯେମିତି ମିଳିତ ଭାବେ ଏଠି ଭାଇମାନେ ଭାଇଚାରା ଭାଇମାନେ ଏଥିରେ ପଛ ଘଣ୍ଟା ନେଉଛନ୍ତି ଭାଇଚାରାରେ, ହୁଏତ ବୁଝେଇବାଟା ସମ୍ଭବ ନୁହେଁ। ତେଣୁକରି ମୋର ଗୋଟିଏ ନାର ଏକତା ଜୟ ଜଗନ୍ନାଥ ଏତିକି କହିଲି। ଯଦି ଆପଣମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ନ୍ତି, ଆପଣଙ୍କ ଗଭୀର ରହିବ ଯଦି ଘରେ, ତାହେଲେ ଆପଣଙ୍କୁ ସାହାଯ୍ୟ ମିଳିବ। ତେଣୁ ଏ ସାହାଯ୍ୟ ପାଇଁ ଆମେ ଆଜି ସମସ୍ତେ ଏକ ହେଇଛେ। ଆଗ ଭଳି ଆଉ ସେମିତି କିଛି ନାହିଁ ଯେ ଆମକୁ ମାରିବା କିଏ ବାବୁଲା ଯାଇଛି
ବାମ୍ବଲା ଯାଇଛି ରହିଲେ ସନ୍ଧ୍ୟା ଛୁଟି ଦେବ ତ।